आज कौन करू सजना शाग डाली पकेकी ओह जल्दी जल्दी करे खाया तेल पकेइबा सोरिष एतिकी आमर टिके सोरिष अधिक खाती सोरिष अधिक पकेई भल फुटुची टाइम टाइम माडू जैसी पेट मुह कान सब आड़े ऑलरेडी फुटीगला तापर शुक्ला लंका नेक्स्ट नेक्स्ट आमर पियाज रसुण रसुण ही पड़ो हाँ रसुण कहीं पड़े बास्ना बढ़िया तापर रसुण छेचा रसुण छेची देती रसुण बढ़िया बास्ना होची ना तापर कौन पड़ो शाग आगो काटुଛୁ ना सेमती के रखुଛୁ हाँ आमर कटा शाग खाती तो ସେଥିପାଇଁ ଦର ଦର କଟା କରୁଛୁ ସେଥିପାଇଁ ଦର କଟା କରୁଛି ମାନେ ଥରେ ଧରିଲି ମୁଠେଇକି କାଟିଲି ଥରେ କାଟିଲି ଶାଗ ପୁରା ମସ୍ତ ଅଛି ବଢ଼ିଆ ଦେଖାଯାଉନି ପୁରା ସାଙ୍ଗେ ସାଙ୍ଗେ ତୋଳା ହେଇଛି ସତେଜ ଶାଗ ସଜନା ଶାଗ ବର୍ଷା ହେଇଥିଲା ଗଛ ଭାଙ୍ଗି ଯାଇଥିଲା ସେଥିପାଇଁକା ଶାଗ ତୋଳା ହେଇକି ଟିକେ ହେଉଛି ଆଉ ଟିକେ ଘାଣ୍ଟି ଠିକ୍ ଅଛି ବଢ଼ିଆ ସେ ପଡ଼ିଲା ତଳେ ଘାଣ୍ଟି ଜଣା ନାହିଁ କିନ୍ତୁ ଘାଣ୍ଟି ପକାଉଛି ହଉ ଘାଣ୍ଟି ଚାଲ ଭଲ ଘାଣ୍ଟିଲ ଆଉ ତଳେ ପକେଇକି ଉଠେଇକି ଆଉ ଠିକ୍ ଅଛି ଉଠେଇନି ସେଠି ଅଛି ଲୁଣ ସ୍ୱାଦ ଅନୁସାରେ ଶାଗକୁ ଟିକେ ସିଝିବା ପାଇଁ ଛାଡ଼ିଦେବା ଏ ଯେତିକି ହେଇଛି ମୋତେ ପାଇବନି ଖାଇଦିଅ ଆଉ କିଏ ଖାଇବ ବାବା ଆଉ କ'ଣ ପଡ଼ିବ ସେଥିରେ ମୁଗ ଡାଲି ଆଗରୁ ମୁଁ ସିଝେଇକି ଭାଜିଲି ସିଝେଇକି ରଖିଲି ଓହୋ ପକା ଏବେ ସେ ସିଝିଗଲା ମୁଗ ଡାଲି ପକେଇଦେବା କଡ଼େଇ ପୁରା ଚାଲି ଯାଉଛି ହଳଦୀ ପଡ଼ିବନି ପଡ଼େନି କାହିଁ ପଡ଼େନି ଜାଣିନି ସାଙ୍ଗମାନେ କିଏ ଜାଣିଛ ହଳଦୀ ଶାଗରେ କାହିଁ ପଡ଼େନି ଟିକେ କମେଣ୍ଟ କରିବେ ଏଥିରେ ଟିକେ କୋରା ନଡ଼ିଆ ପକେଇଦେ ନଡ଼ା ଟିକେ ପକେଇଦେ ଅଳ୍ପ ବେଶୀ ଭଲ ଲାଗିଲା ଦେଖିବାକୁ ମସ୍ତ ଲାଗୁଛି ଖାଇବାକୁ କ'ଣ ଲାଗୁଛି କେଜାଣି ଦେ ଘାଣ୍ଟି ଦେ ତାକୁ ଏବେ ହେଇଗଲା ନା ଆଉ କ'ଣ ବାକି ଅଛି ନା ହେଇଗଲା ହେଇଗଲା ଖାଲି ଖାଇବା ପାଳି ବାକି ଅଛି ଗରମ ଗରମ ଖାଇଲେ यार टेस्ट पूरा अलग हाँ मु अच्छी टेस्ट गरम गरम कौन पूरा हांडी खाईदेवी मु निश्चित यहाँ पे करुछि जे हेगला कौन स्टार्ट हे गला गरम गरम साग अच्छी खाईदवा टेस्ट करिवे केन लागुछ तापर मैं आपन कोइ केन लागुछ ताती जी तातिला लुणिया हे जो नीचे जे हाँ ଭଲ ଲାଗୁଛି ଖାଇଦେଲେ ସବୁ ତକ ମତେ ଦେଲେନି। ହଁ।